ନିର୍ବାଚନର ଫଳାଫଳ ବାହାରି ସାରିଲା ପରେ ଆସନ୍ତୁ ଜାଣିବା କେଉଁ ମନ୍ତ୍ରୀଙ୍କୁ କେଉଁ ପଦ ଦିଆଯାଇଛି। ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ। ନିରଞ୍ଜନ ପୂଜାରୀ ଅର୍ଥ ଓ ବେକାର ମନ୍ତ୍ରୀ, ବିକ୍ରମ କେଶରୀ ଆରୁଖ ଜଙ୍ଗଲ ଓ ପରିବେଶ ସାଂସଦ ବେପାର, ପ୍ରଫୁଲ୍ଲ କୁମାର ମଲ୍ଲିକ ଇସ୍ପାତ ଓ ଖଣି ପୂର୍ତ୍ତି, ରାଜେନ୍ଦ୍ର ପ୍ରତାପ ସ୍ୱାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ବିଭାଗ, ପଦ୍ମନାଭ ବେହେରା ଯୋଜନା ଓ ସଂଯୋଜନ ବାଣିଜ୍ୟ ଓ ପରିବହନ, ପ୍ରତାପ ଜେନା ପଞ୍ଚାୟତିକ ଓ ପାନୀୟ ଜଳ ଆଇନ ଗୃହ ଓ ନଗର ଉନ୍ନୟନ, ଅରୁଣ କୁମାର ସାହୁ କୃଷି ଓ କୃଷକ ସଶକ୍ତିକରଣ ଓ ମତ୍ସ୍ୟ ସମ୍ପଦ ବିକାଶ ଉଚ୍ଚ ବିଭାଗ, ସୁଦାମ ମାରାଣ୍ଡି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା, ସୁଶାନ୍ତ ସିଂ ଗ୍ରାମ୍ୟ ଉନ୍ନୟନ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା, ନବକିଶୋର ଦାସ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଟୁକୁନ ସାହୁ ମହିଳା ଓ ଶିଶୁ କଲ୍ୟାଣ ଏବଂ ମିଶନ ଶକ୍ତି, ଜଗନ୍ନାଥ ସାରକା ଅନୁସୂଚିତ ଜାତି ଜନଜାତି ବିକାଶ ସଂଖ୍ୟାଲଘୁ ଓ ପଛୁଆ ବର୍ଗ ବିକାଶ, ଦିବ୍ୟଶଙ୍କର ମିଶ୍ର ଶକ୍ତି ଶିଳ୍ପ ଅଣୁ କ୍ଷୁଦ୍ର ମଧ୍ୟ ଉଦ୍ୟୋଗ, ଅଶୋକ ଚନ୍ଦ୍ର ପଣ୍ଡା ବିଜ୍ଞାନ ଓ କାରିଗର କୌଶଳ ସାଧାରଣ ଉଦ୍ୟୋଗ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ସମୀର ରଞ୍ଜନ ଦାସ ବିଶ୍ୱବିଦ୍ୟାଳୟ ଓ ଗଣଶିକ୍ଷା, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପର୍ଯ୍ୟଟନ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି, ପ୍ରମୋଦ ନାୟକ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ରଘୁନନ୍ଦନ ଦାସ ଜଳ ସମ୍ପଦ ସୂଚନା ଓ ଲୋକ ସମ୍ପର୍କ, ପଦ୍ମିନୀ ଦିଆନ ହସ୍ତବୟନ ଓ ହସ୍ତଶିଳ୍ପ, ତୁଷାରକାନ୍ତି ବେହେରା ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି କ୍ରୀଡ଼ା ଓ ଯୁବ ସେବା, ବିଦ୍ୟାଶଙ୍କର ମିଶ୍ର ଗୃହ।